ଆମ ସୁନ୍ଦରଗଡ଼। ପ୍ରଥମେ ଆମେ କେବଳ ବହିରେ ପଢ଼ୁଥିଲୁ, କିନ୍ତୁ ଏବେ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯୋଗୁଁ ଆମେ ମାଇକ୍ରୋସ୍କୋପ୍, କେମିକାଲ, ଟେଲିସ୍କୋପ୍ ଏସବୁ ଜିନିଷ ଆସିଛି, ଆମେ ତାକୁ ଆମ ଆଖିରେ ଦେଖିପାରୁଛୁ। ପ୍ରଥମେ ପରୀକ୍ଷାରେ ଲେଖିବା ବେଳେ ଆମକୁ କିଛି ମନେ ନେଉଥିଲା। ଏବେ ଆମେ ଏହାକୁ ଭଲ ଭାବରେ ଦେଖି ବୁଝିପାରି ପରୀକ୍ଷାରେ ଲେଖିପାରୁଛୁ। ମୋର ଭବିଷ୍ୟତର ଲକ୍ଷ୍ୟ ହେଉଛି ଗୋଟିଏ ସାଇଣ୍ଟିଷ୍ଟ ହେବା। ଆଜ୍ଞା ନମସ୍କାର, ମୁଁ ପଦ୍ମା। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ସର୍ଗିପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଶୁଭମ ଭୋଇଙ୍କ କଥା। ଆଚ୍ଛା ନଳିନୀ, ହଁ। ତମେ ଯେତେବେଳେ ସ୍କୁଲରେ ଥିଲ, ତମକୁ ବିଜ୍ଞାନ ପଢ଼ିବାକୁ କେମିତି ଲାଗୁଥିଲା? ବିଜ୍ଞାନ, କୁହନି କୁହନି, ମୋତେ ତ ଭାରି ଡର ଥିଲା। ସେତେବେଳେ ଆମ ସ୍କୁଲରେ କିଛି ପ୍ରାକ୍ଟିକାଲ ସୁବିଧା ନଥିଲା, ଖାଲି ଥିଓରି। ମୋର ଜମା ମନେ ରହୁନଥିଲା। ନଳିନୀ, ହଁ। ଟିକେ ପୂର୍ବରୁ ଶୁଭମଙ୍କ କଥା ଶୁଣିଲଟି? ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲ ଗୁଡ଼ିକରେ ଏବେ ଆଧୁନିକ ବିଜ୍ଞାନାଗାର କରାଯାଉଛି। ପିଲାମାନେ ବିଭିନ୍ନ ଉପକରଣ ମାଧ୍ୟମରେ ନିଜେ ପ୍ରାକ୍ଟିକାଲ କରି ବିଜ୍ଞାନର ବିଭିନ୍ନ ବିଷୟକୁ ଭଲ ଭାବରେ ବୁଝିପାରୁଛନ୍ତି। ହଁ ଶ୍ରୋତାବନ୍ଧୁ, ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଚାଲିଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ସ୍କୁଲର ସମ୍ପୂର୍ଣ୍ଣ ନୂଆ ରୂପ ସାଙ୍ଗକୁ ଏହି ନୂତନ ବିଜ୍ଞାନାଗାର ଏବେ ଛାତ୍ରଛାତ୍ରୀଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହକୁ ବଢ଼ାଇ ଦେଇଛି। ଆପଣ ଶୁଣୁଛନ୍ତି ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼। ଆମ ସୁନ୍ଦରଗଡ଼। ଶ୍ରୋତାବନ୍ଧୁ, ବିଜ୍ଞାନ ଏମିତି ଏକ ବିଷୟ ଯାହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାଣିବା, ବୁଝିବା ଓ ନିଜେ ପରୀକ୍ଷା କରି ଦେଖିବାର ଜିଜ୍ଞାସାକୁ ବଢ଼ାଇଥାଏ। ପିଲାଙ୍କ ଭିତରେ ବିଜ୍ଞାନ ଓ ଗବେଷଣା ଦିଗରେ ବିଶେଷ ଆଗ୍ରହ ସୃଷ୍ଟି କରିଥାଏ। ନଳିନୀ, ସେଇଥିପାଇଁ ତ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଲାଗି ଗୁରୁତ୍ୱ ଦିଆଯାଉଛି। ତେଣୁ ସମସ୍ତ ରୂପାନ୍ତରିତ ସ୍କୁଲରେ ଆଧୁନିକ ବିଜ୍ଞାନାଗାର କରାଯିବା ସହିତ ବିଭିନ୍ନ ଉପକରଣ ଯୋଗାଇ ଦେଉଛନ୍ତି ଆମ ସରକାର। ଏହି ବିଜ୍ଞାନଗାର ହେବା ଦ୍ୱାରା ଆମ ପିଲାମାନେ କିଭଳି ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ କ'ଣ କହୁଛନ୍ତି, ଶୁଣନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ମଡ଼ର୍ଣ୍ଣ ଲାବୋରେଟୋରୀ ଆମର ଦିଆହେଇଛି। ସାଇନ୍ସ ରିଲେଟେଡ଼ ଥିଓରିରେ ପାଠ ପଢ଼ୁଥିଲେ କ୍ଲାସରୁମ୍ ଭିତରେ। ଏବେ ଅତ୍ୟାଧୁନିକ ଲାବୋରେଟୋରୀ ଦିଆଯିବାରୁ ଏବଂ ସେଇଥିରେ ଆମେ ଗୋଟେ ରେସ୍ପାୟାର ଗ୍ରୁପକୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରତ୍ୟେକ 5ଟା ସ୍କୁଲ ପାଇଁ ଜଣେ କୋଅର୍ଡ଼ିନେଟର ଅଛନ୍ତି। ସେ ପ୍ରତ୍ୟେକ ସପ୍ତାହରେ ଭିଜିଟ୍ କରୁଛନ୍ତି ଏବଂ ପିଲାମାନେ ପରୀକ୍ଷାଗାରରେ ନିଜେ ପ୍ରାକ୍ଟିକାଲ କରୁଥିବାରୁ ତାଙ୍କର କନସେପଚୁଆଲ କ୍ଲାରିଟି ହେଉଛି ଏବଂ ବିଜ୍ଞାନ ଶିକ୍ଷା ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଏବେ ସ୍କୁଲରେ ଦୂରବୀକ୍ଷଣ ଓ ଅଣୁବୀକ୍ଷଣ ଯନ୍ତ୍ର, ମାନବର ଶରୀରର ମଡେଲ ଭଳି ବିଭିନ୍ନ ଉପକରଣ ଯୋଗାଇ ଦିଆଯାଇଛି। ପିଲାମାନେ ନିଜେ ଏସବୁ ହାତରେ ଧରି ପରୀକ୍ଷା ନିରୀକ୍ଷା କରିପାରୁଛନ୍ତି। ଶୁଣନ୍ତୁ ଲେଫ୍ରିପଡ଼ା ବ୍ଲକ କେସିପି ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ସୋନାଲି ତେଲିଙ୍କ ଅନୁଭୂତି। ଆମର ଅଗାଡ଼ି ସ୍କୁଲ ନେକା ବିଜ୍ଞାନ ପଢ଼ା ହଉଥିଲା, ବାକି ଆମର ବ୍ଲାକ୍ ବୋର୍ଡ ଥି ଡାଇଗ୍ରାମ ବନେଇ କରି। ସରକାରଙ୍କ 5ଟି ଅନ୍ତର୍ଗତ ରୂପାନ୍ତରଣ ଲାଗି ଆମର ହାଇସ୍କୁଲନେ ବିଜ୍ଞାନ ଘର ପ୍ରସ୍ତୁତ ହେଲା। ଡାଇଗ୍ରାମରେ ଯେନ୍ଟା ପଢ଼ା ହଉଥିଲା, ଏଖେନ୍ ଆମେ ପ୍ରାକ୍ଟିକାଲ ଦେଖିପାରୁଛୁ ଆଉ ବହୁତ ଭଲସେ ବୁଝିପାରୁଛୁ। ମୁଇଁ ମୋର ଭବିଷ୍ୟତରେ ଗୋଟେ ଡାକ୍ତର ହେବାକେ ଇଚ୍ଛା ଅଛି। ନଳିନୀ, ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସରକାରୀ ହାଇସ୍କୁଲ ରୂପାନ୍ତରଣ କରାଯାଉଛି। ଏହା ମାଧ୍ୟମରେ smart classroom, e library, computer lab, ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଓ ଖେଳ ପଡ଼ିଆ ସହ କ୍ରୀଡ଼ା ଉପକରଣ ଆଦିର ବ୍ୟବସ୍ଥା ରହିଛି। ପଦ୍ମା, ଏସବୁ ବ୍ୟବସ୍ଥା ଭିତରେ ଆମ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ସ୍ୱତନ୍ତ୍ର ଦିଗ ହେଉଛି ଅତ୍ୟାଧୁନିକ ବିଜ୍ଞାନାଗାର। କାରଣ ଆମ ଜିଲ୍ଲାରେ ସରକାରୀ ସ୍କୁଲ ଗୁଡ଼ିକରେ ଷ୍ଟେମ୍ ମେଥଡ଼ରେ ବିଜ୍ଞାନଗାରଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଏହା ମାଧ୍ୟମରେ ବିଜ୍ଞାନର ମୌଳିକ ବିଷୟ ସହ ପ୍ରଯୁକ୍ତି ବିଦ୍ୟା, ଇଞ୍ଜିନିୟରିଂ ଓ ଗଣିତ ଆଦି ଶିକ୍ଷା ପ୍ରଦାନ କରାଯାଉଛି। ଏ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଯୋଉ ମଡେଲ ଯୋଉ ଆମେ ଆଣିଛୁ ସାଇନ୍ସ ଲ୍ୟାବ୍ର, ଏଇଟା one of the best in the country। STEM based, STEM based science lab ଆମେ କରିପାରିଛୁ। ସେଇ ଭିତରେ ଆମର ନୂଆ ଇକ୍ୱିପମେଣ୍ଟ ସବୁ ରହିବ, ରୋବୋଟିକ୍ସ ରହିବ ଆଣ୍ଡ କୋଡ଼ିଂ ବି ରହୁଛି। ଯେମିତି ଆପଣଙ୍କର ସବୁବେଳେ ଆପ୍ଲିକେସନ୍ କ୍ରିଏସନ୍ କିମ୍ବା ମୋବାଇଲ ଆପ୍ସ କରିବାର, ସେ ସବୁ ପ୍ରକାର ଆସ୍ପେକ୍ଟସକୁ ଆମେ ହାଇସ୍କୁଲ ଲେଭେଲରେ ବି, କେବଳ ପ୍ରାଇଭେଟ୍ ସ୍କୁଲ୍ସରେ ନାହିଁ, ଆମର ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ଯେମିତି ରୂପାନ୍ତରଣ କଲା ପରେ ଯେମିତି କ୍ୱାଲିଟି ବଢ଼ୁଛି और ପିଲାଙ୍କୁ ହ୍ୟାଣ୍ଡସ୍ ଅନ୍ କେମିତି ଦେଇପାରିବ, curriculum based science lab, curriculum ବାହାରେ ଯାଇକି ବି ଆମେ ତାଙ୍କୁ ଯେଉଁ ଆସ୍ପିରେସନ୍ସକୁ ଯେଉଁ ଦେଖିବାକୁ ଚାହିଁବ ପିଲାମାନେ, ତାଙ୍କୁ ସେ ସାହାଯ୍ୟ କରିବାର କେମିତି ଆମେ କ୍ୟୁରିଓସିଟିକୁ ବଢ଼ାଇ ପାରିବ, ସେଇ ବିଷୟରେ ଆମେ ସବୁ ପ୍ରପରଲି ବ୍ରେନ୍ ଷ୍ଟର୍ମ କରିକି we came up with a very good science lab model. ଶ୍ରୋତା ବନ୍ଧୁ, ଏହି ବିଜ୍ଞାନ ପ୍ରୟୋଗଶାଳା ପିଲାମାନଙ୍କୁ ବିଭିନ୍ନ ପରୀକ୍ଷା ନିରୀକ୍ଷା ଓ ଗବେଷଣା ମାଧ୍ୟମରେ ସେମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବାରେ ସହାୟକ ହେଉଛି। ଶୁଣିବା କୁଆଁରମୁଣ୍ଡା ବ୍ଲକ କୁମଝରିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦେବାଶିଷ ପଣ୍ଡାଙ୍କ କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଦିନେ ମାନେ ପିଲାମାନେ କେବେ ସ୍ୱପ୍ନରେ ଭାବି ପାରିନଥିବେ ସେମାନେ ଡାକ୍ତର ହେବେ କିମ୍ବା ଇଞ୍ଜିନିୟର ହେବେ, ଏଇ ବିଜ୍ଞାନ ପ୍ରୟୋଗଶାଳାରେ ସେମାନଙ୍କୁ ତାଙ୍କର ଆଶାର ସଫଳ ରୂପାୟନ ପାଇଁ ଗୋଟେ ବାଟ ଦେଖେଇଛି। ଏହାଦ୍ୱାରା ସେମାନଙ୍କର ଇନକ୍ୱାରି କରିବାର, ଇନଭେଷ୍ଟିଗେସନ୍ କରିବାର ଯେଉଁ ନିଜର ସ୍କିଲ୍ ଗୁଡ଼ିକ ସେମାନେ ଡେଭଲପ୍ କରିପାରୁଛନ୍ତି। ନୂଆ କରି ନିର୍ମାଣ ହୋଇଥିବା ଏହି ବିଜ୍ଞାନଗାରରେ ବିଜ୍ଞାନର ତିନୋଟି ମୌଳିକ ବିଭାଗ, ଯେମିତିକି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବବିଜ୍ଞାନ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ରୂପାନ୍ତରିତ ସ୍କୁଲକୁ ଆବଶ୍ୟକ ବିଜ୍ଞାନ ଉପକରଣ ଯୋଗାଇ ଦିଆଯାଇଛି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ସୁରଜ ପ୍ରକାଶ ଚୌଧୁରୀ। ଶୁଣନ୍ତୁ। ଏହି ଆଧୁନିକ ପ୍ରୟୋଗଶାଳାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ତଥା ଜୀବ ବିଜ୍ଞାନ ଆଧୁନିକ ଉପକରଣ ମାନ ସ୍ଥାନ ପାଇଛି ଏବଂ ଆହୁରି ସୁନ୍ଦର ସୁନ୍ଦର ମଡେଲ ବ୍ୟବହାର କରି ଶିକ୍ଷକମାନେ ଅତି ସହଜରେ ପିଲାମାନଙ୍କୁ ଜଟିଳ ପ୍ରସଙ୍ଗ ଗୁଡ଼ିକ ବୁଝେଇ ପାରୁଛନ୍ତି। ପିଲାମାନେ ମଧ୍ୟ ଅତି ସହଜରେ ବୁଝିପାରୁଛନ୍ତି ଏବଂ ସେଇ ମଡେଲ ଏବଂ ଉପକରଣ ଗୁଡ଼ିକୁ ବ୍ୟବହାର କଲାବେଳକୁ ପିଲାମାନେ ଅତି ଆଗ୍ରହ ପ୍ରକାଶ କରୁଛନ୍ତି, ଖୁସିରେ ସବୁଯାକ ଶିଖୁଛନ୍ତି। ନିଜେ ଯେତେବେଳେ କରିକିନା ଦେଖୁଛନ୍ତି, ଯାହାକୁ ଆମେ କହୁଛୁ ଲର୍ଣ୍ଣିଂ ବାଇ ଡୁଇଂ, ତାଙ୍କର ଶିକ୍ଷଣ ଲେଭେଲଟା ବୃଦ୍ଧି ପାଉଛି। ବୁଝିଲ ନଳିନୀ, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ଆଧୁନିକ ବିଜ୍ଞାନାଗାର ହୋଇଛି, ଏହା କେବଳ ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି ତା ନୁହେଁ, ବରଂ ଏହା ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତାକୁ ମଧ୍ୟ ବଢ଼ାଉଛି। ଠିକ୍ କହିଲ ପଦ୍ମା। ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଆବଶ୍ୟକ ବିଜ୍ଞାନ ଉପକରଣ ଥିବାରୁ ସେମାନେ ବିଭିନ୍ନ ଜଟିଳ ବିଷୟକୁ ପିଲାଙ୍କୁ ସହଜରେ ବୁଝାଇ ଦେଉଛନ୍ତି। ପ୍ରାକ୍ଟିକାଲ କ୍ଲାସ୍ରେ ସେମାନଙ୍କୁ ସହଯୋଗ କରିବାକୁ ଜଣେ କୋର୍ଡିନେଟର ରହିଥିବାରୁ ପାଠପଢ଼ା ଆହୁରି ସହଜ ହେଉଛି। ଶୁଣନ୍ତୁ ଲେଫ୍ରିପଡ଼ା ବ୍ଲକ ସର୍ଗିପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମଞ୍ଜୁଲତା ପଟେଲଙ୍କ କଥା। ଆଗରୁ ଆମ ବିଦ୍ୟାଳୟରେ ସେମିତି ସେପାରେଟ୍ ସାଇନ୍ସ ଲ୍ୟାବ୍ ବୋଲି ନଥିଲା। ଗୋଟେ ରୁମ୍ରେ ଆମେ ସବୁ ଉପକରଣ ଯାହା ସବୁ ଦିଆ ହେଇଥିଲା ବା ଆମ ସ୍କୁଲ ଫଣ୍ଡରୁଟା ବି କିଛିଟା କିଣିକି ଆମେ ରଖିଥିଲୁ। ଆଉ ପ୍ରାକ୍ଟିକାଲ ତ ଆମେ କରୁଥିଲୁ, କିନ୍ତୁ କ୍ଲାସ୍ ରୁମ୍ରେ ଉପକରଣକୁ ନେଇକି କରୁଥିଲୁ। କିନ୍ତୁ ସେଥିରେ ସବୁ ପିଲାମାନେ ଅଂଶଗ୍ରହଣ କରିପାରୁନଥିଲେ, ତାଙ୍କର କିଛି ଡାଉଟ୍ ବି ରହିଯାଇଥିଲା। କିନ୍ତୁ ଏବେ ଯେଉଁ ନୂଆ ସାଇନ୍ସ ଲ୍ୟାବ୍ ଆମର ସ୍କୁଲରେ ହେଇଛି, ଏଥିରେ ପୁରା ଚାପ୍ଟର ୱାଇଜ୍ ଆମର ଇକ୍ୱିପମେଣ୍ଟ ଦିଆହେଇଛି। ଗୋଟିଏ ସାଇନ୍ସ କୋଅର୍ଡିନେଟର ମଧ୍ୟ ପୋଷ୍ଟିଂ ଆମର ସ୍କୁଲରେ ଦିଆହେଇଛି। ଏବେ ନିଜେ ସବୁ କଲା ପରେ ସେମାନେ ତାଙ୍କ କଲେଜ +2, +3ରେ ତାଙ୍କର ସବୁ ସୁବିଧା ହେବ, ତାଙ୍କୁ ଏସବୁ ହେଲ୍ପଫୁଲ୍ ହେବ। ନଳିନୀ, ଦିନ ଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଜ୍ଞାନର ବିଭିନ୍ନ ବିଷୟକୁ କେବଳ କଳାପଟାରେ ଚିତ୍ର ଆଙ୍କି ପିଲାଙ୍କୁ ପଢ଼ାଉଥିଲେ। ଏବେ କିନ୍ତୁ ହାଇସ୍କୁଲ ରୂପାନ୍ତରଣ ଯୋଗୁଁ ସ୍ମାର୍ଟ କ୍ଲାସରୁମ୍ରେ ସେମାନେ ପିପିଟି, ବିଭିନ୍ନ ପ୍ରକାର ଭିଡିଓ ଓ ଆନିମେସନ୍ ବ୍ୟବହାର କରି ପିଲାମାନଙ୍କୁ ପଢ଼ାଉଛନ୍ତି। ହଁ ପଦ୍ମା, ଏହା ଫଳରେ ବିଜ୍ଞାନର ଥିଓରି କ୍ଲାସ୍ ମଧ୍ୟ ବେଶ୍ ମନୋଯୋଗୀ ହୋଇପାରୁଛି। ବିଜ୍ଞାନଗାରର ଏହି ନୂଆ ରୂପ ସୁନ୍ଦରଗଡ଼ ଜିଲ୍ଲାର ଶହ ଶହ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ନୂଆ ସ୍ୱପ୍ନ ଆଣିଦେଇଛି। ବିଶେଷ କରି ଜିଲ୍ଲାର ଗାଁ ଗହଳ ଓ ଖଣି ପ୍ରଭାବିତ ଅଞ୍ଚଳର ପିଲାଙ୍କ ଭିତରେ ନିଜର ଭବିଷ୍ୟତ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିଛି। ଶୁଣିବା କ'ଣ କହୁଛନ୍ତି କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଓଙ୍କାରନାଥ କର। ଆମେ ପଢ଼ବାର୍ ଲାଗି ବି ଆଗ୍ରହୀ ହଉଁ, କିନ୍ତୁ ପୂର୍ବେ ସ୍କୁଲରେ ହେତ୍କି ଫେସିଲିଟି ନି ଥାଇ, ଯେନ୍ଥିରେ କି ଆମେ ସବୁ ଜିନିଷକେ ବୁଝି ପାରୁଥିଲୁ, ମନେ ରଖି ପାରୁଥିଲୁ। କିନ୍ତୁ ସରକାର ଇ ଯେନ୍ ଆମକେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଯୋଗୁଁ ଆମକେ ସାଇନ୍ସ ଲ୍ୟାବ୍ ଦେଲେ, ତାର ଦ୍ୱାରା ଆମେ ବହୁତ ଜିନିଷକେ ନି ଘୋଷିକରି ବୁଝିକରି ଆମେ ମନେ ରଖିପାରୁଛୁଁ, ଯେନ୍ଟାକି ବହୁତ ଦିନ ଲାଗି ଆମର ମନେ ରହିଯିବା। ଆଉ ମୁଇଁ ଗୋଟେ ଜୀବନରେ ଗୋଟେ ଏମବିବିଏସ୍ ଡକ୍ଟର ହେବାର୍କେ ଲକ୍ଷ୍ୟ ରଖିଛେଁ। ତେଣୁ ମୁଇଁ ଭାବୁଛେଁ, ଏନ୍ତା ଫେସିଲିଟି ଯଦି ଆମକେ ମିଲତେ ଯିବା, ତାହେଲେ ମୁଇଁ ମୋର ଲକ୍ଷ୍ୟକେ ନିଶ୍ଚୟ ଦିନେ ପୁରା କରିପାରିବି। ତେଣୁ ସରକାର ଏଇଟା ଯେନ୍ କରିଛନ୍, ଏଇଟା ଗୋଟେ ଉଚିତ ପଦକ୍ଷେପଟିଏ। ତେଣୁ ସରକାରକେ ମୁଇଁ ଏଥିର୍ଲାଗି ବିଶେଷ ବିଶେଷ ଧନ୍ୟବାଦ ଜଣାଉଛେଁ। ଶ୍ରୋତା ବନ୍ଧୁ, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ ହାଇସ୍କୁଲରେ ନିର୍ମିତ ଆଧୁନିକ ବିଜ୍ଞାନାଗାର ଛାତ୍ରଛାତ୍ରୀଙ୍କ ଭିତରେ ନୂତନ ଉତ୍ସାହ ସୃଷ୍ଟି କରିଛି। ଏହି ପ୍ରୟୋଗଶାଳାରୁ ଭବିଷ୍ୟତର ବୈଜ୍ଞାନିକ, ମହାକାଶ ବିଜ୍ଞାନୀ, କୃଷି ବିଜ୍ଞାନୀ, ବିଜ୍ଞାନ ଶିକ୍ଷକ, ଗବେଷକ, ଏପରିକି ବିଜ୍ଞାନ ସାମ୍ବାଦିକ ସୃଷ୍ଟି ହୋଇପାରିବେ। ଆମ ସୁନ୍ଦରଗଡ଼। ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461। ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର। ନମସ୍କାର। ଆମ ସୁନ୍ଦରଗଡ଼।